ମୋ ମମି ଏଠି ସୋରିଷ ବାଟୁଛି ଶିଳରେ, ଅଲରେଡ଼ି ଅଧା ଅଧି ବଟା ସରିଗଲାଣି, ତାକୁ ମାଛର ରନ୍ଧା ହେବ। ରେସିପିଟା ଆପଣଙ୍କୁ ଦେଖେଇବି ଆଉ, ମମିର ଶିଳ ବଟା ରେସିପି। ବାପା ଏବେ ନେଇକି ଆସିଛନ୍ତି ମାଛ, ଆଜି ମମି ଧୋଉଛି ମାଛ। ଦେଖ ଆମ ମାଛ ମାନେ ସୁଇମିଂ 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 କରୁଛନ୍ତି ଏଠି। ଆମ ଦେବୁ ନନା ସକାଳ ସକାଳୁ ଟିକେ ବ୍ରଶ କରୁଛନ୍ତି, ଏତେ ଜଲ୍ଦି କେମିତି ଉଠିଗଲା ଯେ। ଏବେ ତାକୁ ଲଙ୍କା ଗୁଣ୍ଡ ପକେଇକି ପୁରା ପୁରି ଗୋଳା ଗୋଳି ହେଇକି ତାକୁ ମ୍ୟାରିନେଟ୍ କରିକି ଏବେ ରଖା ହବ 5-10 ମିନିଟ। ଲେମ୍ବୁ ମୁଁ କାନ୍ଦିଲାଣି, ମୋ ଝିଅ ତାକୁ ଦେଖୁଛି। ନାନା ଚାଲିଲା ଘରକୁ, ଦେଖ ଆମ ଦାଣ୍ଡରେ କେତେ ଗହଳି, ଲୋକମାନେ ସବୁ ଠିଆ ହେଇଛନ୍ତି। ଦେଖନ୍ତୁ ଆମ ଦାଣ୍ଡରେ ମାଛ କଟା ଅଛି, କେତେ ଲୋକ ଦେଖୁଛନ୍ତି, ମାଛ କିଣା ଅଛି, ଯେମିତି ହାଟରେ ଗହଳି ସେମିତି। ମୋ ଦାଣ୍ଡକୁ ବିକାଶ ଥିଲା ଲେମ୍ବୁ, ମୁଁ ଏଇଠୁ କିଣିକି ରଖିଲି ଲେମ୍ବୁ। ଏବେ ଭାଜି ସକାଳୁ ସକାଳୁ ମାଛ ଭାଜିଲାଣି, ଏବେ ପଡ଼ିଲା ସୋରିଷ ତେଲ, ଫ୍ରିଡମ୍। ଏବେ ପଡ଼ିଲା ମାଛ ଚୁଡ଼ଚୁ, ମାଛ ଚଡ଼ଚଡ଼ି। ଲେମ୍ବୁ କ'ଣ କରିବୁ, ମା ଧୋଇଲୁଣୁ ତ ଖାଇବ, ଧୋଇ ଦେଖୁଛି। ମୋ ମମି ଏବେ ଚାଉଳ ଧୋଇଛି, ଚାଲ ଦେଖିବା ଚୁଲିରେ ପକେଇବ, ଚୁଲିରେ ବସେଇଛି ପାଣି। ଦେଖନ୍ତୁ ଆମ ଚୁଲି, ମମି ଏଥିରେ ଅଲରେଡ଼ି ପାଣି ବସେଇ ଦେଇଛି, ପାଣି ତାତିଗଲାଣି, ଏବେ ମମି ଏଥିରେ ଚାଉଳ ପକେଇବ। ମୋ ମମି ଚାଉଳ ନେଇକି ଆସିଲାଣି, ଏବେ ଚାଉଳ ପକା ହେଲା, ଭାତ ରନ୍ଧା ହେଉଛି। ଏ ମାଲୋ ଇତିମିଶିଆର ଚଢ଼େଇ ରଖିଛନ୍ତି, ବଢ଼ିଆ ହେଇଛି ଚଢ଼େଇ। ହାଇ, ଗୁଡ୍ ମର୍ଣ୍ଣିଂ। ଏ ମାଲୋ ପ୍ରଜ୍ଞା କେଡ଼େ କ୍ୟୁଟ୍, ଗୁଲୁଗୁଲିଆ ପ୍ରଜ୍ଞାଟା, ଗୁଲୁଗୁଲିଆ ସ୍ୟାଣ୍ଡ ଖୋଜି ଲକ୍ଷରେ ମାରିକି ଶୁଣୁଛି। ମୁଁ ଗୁଲୁଗୁଲିଆ ପ୍ରଜ୍ଞା, ମୁଁ ଏବେ ପଳେଇ ଆସିଲି ଘରକୁ, ଇତିମିଶି ଘର ଦେଖ ମୁଁ ଆଣିଛି ବିନ୍ଦି, ଦାଣ୍ଡ ବଡ଼ ଅଛି। ଏବେ ଦୁଇପହର ଟାଇମ୍ ହେଇଗଲାଣି, କିଏ ନାହାନ୍ତି, ଦେଖାଯାଉଛି ଆପଣଙ୍କୁ ତ ବିନ୍ଦି ଇତିମିଶି ଦେଇଛନ୍ତି। ଦେଖ ମୁଁ ପ୍ରଜ୍ଞାଠୁ ଆଣିଛି ମୋର ବିନ୍ଦି, ମୋ ମମି ଲଗେଇ ଦେଉଛି ମୋ ଝିଅକୁ ବିନ୍ଦି। ଦେଖିଲା ଦେଖ ମୋଟା ଗୁଲୁଗୁଲିଆ ମୋଟା, ଇ ସିଏ କ'ଣ ଦେଖ ଫ୍ରିଜରେ କ'ଣ ଖାଇବ ବୋଲି ପଶିଛି ଫ୍ରିଜରେ। ମୋ ଝିଅ ହାତରେ ଦେଖୁଛି, ଦେଖିବା ଠିକ୍ଠାକ୍ ଲାଗିଛି କି ନାହିଁ। ଝିଅର ଗୋଟେ ନୂଆ ପଙ୍ଖା, ଲାଇନ୍ କଟିଗଲେ ସେଥିରେ ବିଞ୍ଚିବ। ଏଇ ମା କେଡ଼େ ସୁନ୍ଦର ହେଇଛି, ଏ ପୁଅ କ'ଣ ନେଇକି ଆଇଲାଣି ମଛିଲି, କିଏ ଖାଇବ, ମୁଁ ଏକା ଖାଇବି, ଏକା ଖାଇବି, ଏକା ଖାଇବି, ଏକା ଖାଇବି, ଏକା ଖାଇବି। ଏବେ ପୁଅ ପୁଅରେ କଣ ନେଇକି ଆଇଛୁ, ଲିଚି କି ଆଣିଲା ମାମା ଆଣିଛି ସ୍କୁଲ ଆଣିଲା ବେଳେ। ଏ ମାଲୋ ଦେଖିବା ମାମା କଣ ଆଣିଛନ୍ତି ଆଜି ମୋ ଭାଉଜ, ଏ କଣ କଣ ଆଣିଛନ୍ତି ଦେଖିବା। ଏ କଣ କେକ୍, କେକ୍ ଆଉ କଣ ଆସିଛି, ହଁ ତୋର ଗୋଟେ ତାର ଗୋଟେ ବାଡ଼ା ବିଡ଼ା ହୁଅନି, ଦୁଇ ଯାକ ସାଙ୍ଗ ହେଇକି ନିଅ, ହଁ ନେ ସାଙ୍ଗ ହେଇକି ନିଅ କେକ୍, କେହି ଦିଅନି ମତେ ଦିଅ ଦୁଇଟାକ, ଦେଖ କେମିତି ବାଡ଼ିଆ ବିଡ଼ା ହଉଛନ୍ତି। ଆସିଛି ଲିଚି, କିଏ କେତେ ଲିଚି କେତେ, ମୋ ଝିଅ ଗୋଟେ ଲିଚି ଧରିକି ପଳେଇ ଆଇଲାଣି, ଇଏ ଗୋଟେ ଲିଚି ଧରିବା, ଆଉ ଗୋଟେ ବାବାର ଗୋଟେ ମୋର ଗୋଟେ ହେଲା, ସବୁ ଏକା ଖାଇଲେ କେତେ ହବ, ଆମକୁ ବି ଦିଅ ଦିଟା, କେମିତି ବାଡ଼ିଆ ପିଟା ହଉଛନ୍ତି, କେମିତି ହଉଛନ୍ତି ଦେଖ, ଦେଖ ଦି ଯାକ ଏବେ ଲିଚି ଡ୍ରିଙ୍କସ ପିଉଛନ୍ତି, କେମିତି ଲାଗୁଛି ଝିଅ, ପୁଅ କାଇଁ ବାଡ଼ିଆ ପିଟା ହଉଛ କହିଲ, କେହି କାହାକୁ କମ ନୁହନ୍ତି ଏଠେ। ମୋ ମମି ଏଠି ସୋରିଷ ବାଟୁଛି ଶିଳରେ, ଅଲରେଡ଼ି ଅଧା ଅଧି ବଟା ସରିଗଲାଣି, ତାକୁ ମାଛର ରନ୍ଧା ହେବ। ରେସିପିଟା ଆପଣଙ୍କୁ ଦେଖେଇବି ଆଉ, ମମିର ଶିଳ ବଟା ରେସିପି। ଫାଇନାଲି ଆମର ମାଛ ବେସର ରେଡ଼ି, ମାଛ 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 କିଏ ଖାଇବ ଆସ, ବଢ଼ିଆ ହେଇଛି, ଟେଷ୍ଟି ଟେଷ୍ଟି ଦେଖାଯାଉଛି ମାଛ ବେସର। ଫାଇନାଲି ମୁଁ ଏବେ ଖାଉଛି ଖାଉଛି ନାଲି ନାଲି ଆମ୍ବ ମୁଣ୍ଡ ମୁଣ୍ଡ।